ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍ମୃତି ଟିଭି ତରଫରୁ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀରାମ ଷ୍ଟୁଡିଓରେ, ଯୋଉଠି ଏକ ଷ୍ଟୁଡିଓ ଭର୍ସନର ସୁଟିଂ ଆଜି ଅଛି। ଆଉ ଆମ ପାଖରେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ତଥା କଣ୍ଠଶିଳ୍ପୀ ଏବଂ ଗୀତିକା ସନ୍ତୋଷ ସତ୍ୟମ। ଯିବା ତାଙ୍କ ସହିତ କଥା ହେବା କିଭଳି ଭାବେ ମ୍ୟୁଜିକ୍ ପ୍ରସ୍ତୁତ ଚାଲିଛି ଶ୍ରୀରାମ ଷ୍ଟୁଡିଓରେ, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଦେଖିପାରୁଥିବେ ଏବେ ଗୀତ ଚାଲିଛି ଆଇ ଲଭ୍ ୟୁ ଶିଲା ଡାର୍ଲିଂ ଗୀତର। ଭାଇ କହିବେ ଆଜିର ଷ୍ଟୁଡିଓ ସୁଟିଂ ବିଷୟରେ କହିବେ, କ'ଣ ଗୀତ ଚାଲିଛି, ମ୍ୟୁଜିକ୍ ଚାଲିଛି ଏବେ। ନମସ୍କାର, ମୋର ସ୍ମୃତି ଓଡ଼ିଆ ସ୍ମୃତି ଟିଭି ତରଫରୁ ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏବେ ଗୋଟେ ନୂଆ ଗୀତ ଚାଲିଛି, ଆଇ ଲଭ୍ ୟୁ ଶିଲା ଡାର୍ଲିଂ। ଆଇ ଲଭ୍ ୟୁ ଶିଲା ଡାର୍ଲିଂର ଏବେ ଗୀତ ଚାଲିଛି, ଆକୁ ଗାଇବେ ଓଡ଼ିଶାର ସୁନାମ ଧନୀ ଆଗଧାଡ଼ିର ସିଙ୍ଗର ସତ୍ୟଜିତ। ଏଥିପାଇଁ ଏଠି ଆମେ ବସିଛୁ, ସମସ୍ତେ ଷ୍ଟୁଡ଼ିଓରେ ଆସି ବସିଛୁ। ଆଜି ଷ୍ଟୁଡ଼ିଓ ଭର୍ସନ ସୁଟିଂ ହେବ, ଆଉ ଆଜି ସତ୍ୟଜିତ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆସିବେ କହିଥିଲେ, ଆସି ପହଞ୍ଚିଯିବେ। ସେଥିପାଇଁ ଏବେ ଗୀତ ଚାଲିଛି, ଆଇ ଲଭ୍ ୟୁ ଶିଲା ଡାର୍ଲିଂ ଆଇ ମିସ୍ ୟୋର ଡେଟିଂ। ଆର ମ୍ୟୁଜିକ୍ ଡାଇରେକ୍ସନ୍ ମୁଁ ଦେଉଛି, ଗୀତଟିକୁ ମଧ୍ୟ ମୁଁ ନିଜେ ଲେଖିଛି। ଆଉ ଓଡ଼ିଆ ସ୍ମୃତି ଟିଭିକି ମୁଁ ଧନ୍ୟବାଦ ଦେଉଛି, ସେ ଏତେ ବଡ଼ ପ୍ରୟାସ କରିଛନ୍ତି ଆମକୁ ଆଣିକିରି ଏ ଜାଗାରେ। ଅନୁରୋଧ କରିବି ଆମ ମ୍ୟୁଜିକ୍ ଡାଇରେକ୍ଟର ସତ୍ୟମ ସତ୍ୟବୁ ଦୁଇ ଲାଇନ୍ ଦର୍ଶକମାନଙ୍କୁ ଶୁଣିକି ଶୁଣିବେ। ନିଶ୍ଚୟ ମୁଁ ଦୁଇ ଲାଇନ୍ ନୁହଁ, ଚାରି ଲାଇନ୍ ଶୁଣେଇବି, ଯେହେତୁ ଏତେ ବଡ଼ ସୁଯୋଗ ମୋତେ ମିଳିଛି ଆଜି ଏତେ ବଡ଼ ଚ୍ୟାନେଲ୍ରେ ଗାଇବା ପାଇଁ। ମୁଁ ଦୁଇ ଲାଇନ୍ ନୁହେଁ, ଚାରି ଲାଇନ୍ ଗାଇବି। ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି, ଗୀତଟି ମଧ୍ୟ ମୁଁ ନେଇଛି। ଗୀତଟି ମୁଁ ଭାବୁଛି ମାର୍କେଟ୍ରେ ଭଲ ନେବ, ଆଉ ସମସ୍ତେ ସ୍ନେହ ଶ୍ରଦ୍ଧା ଦେବେ, ଏ ଗୀତକୁ ଭଲ ପାଇବେ। ଆଇ ଲଭ୍ ୟୁ ଶିଲା ଡାର୍ଲିଂ ଆଇ ମିସ୍ ୟୋର ଡେଟିଂ, ତୋରି ପାଇଁ ହାର୍ଟ ମୋର କଲାଣିରେ ଚାଟିଂ, ଅନେଇ ବସୁ ତମର ମିଳିବ କେବେ ରନର ଫେସବୁକ୍ ହ୍ୱାଟ୍ସଆପ୍ ନମ୍ବର, ତମେ କହିଲେ ପକେଇ ଦବୁ ନେଟୱାର୍କ ତମର, ତମେ କହିଲେ ପକେଇ ଦବୁ ନେଟୱାର୍କ ତମର। ଏ ଗୀତ ହେଲା କହିଲେ ପକେଇ ଦବୁ ନେଟୱାର୍କ ତମର, ଆଉ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆକୁ ଭଲ। ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଓଡ଼ିଆ ସ୍ମୃତି ଟିଭିର ଗୋଟିଏ ଗୀତ ରେକର୍ଡିଙ୍ଗ ହେଉଛି, ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆଉ ୱେଟ୍ କରନ୍ତୁ ରିଲିଜ୍ ହେବା ପର୍ଯ୍ୟନ୍ତ, ଦେଖିବେ ଏଇ 100% ଆମ ଗୀତଟା 100% ମାର୍କେଟ୍ ହେବ, ଚାଲିବ। ଆଉ ଆମର ଓଡ଼ିଆ ସ୍ମୃତି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଥ୍ୟାଙ୍କ ୟୁ। ଶୁଣିଲେ ଏବେ ଆଗକୁ ଦେଖିବା ଗୀତ କିଭଳି ହିଟ୍ କରୁଛି, ଆଉ ଦର୍ଶକମାନଙ୍କୁ କେତେ ପସନ୍ଦ ହେଉଛି। ରହୁଛି, ନମସ୍କାର।